ହାଇବ୍ରିଡ୍ ମଡେଲରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି। ଭାରତୀୟ ଦଳ ଏହି ଦେଶରେ ଖେଳିପାରେ ନିଜର ମ୍ୟାଚ୍। ହଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି 2025 ପାକିସ୍ତାନରେ ଖେଳାଯିବ। ଏଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ନିଜର ପ୍ରସ୍ତୁତି ଜୋରଦାର କରିଛି। ତେବେ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଯିବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବ କି ନାହିଁ ତାର ନିଷ୍ପତ୍ତି କେନ୍ଦ୍ର ସରକାର ଉପରେ ଛାଡ଼ିଛି ବିସିସିଆଇ। ଏହା ମଧ୍ୟରେ ଚାମ୍ପିୟନ୍ସ ଟ୍ରଫିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି। କୁହାଯାଉଛି ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲର ଆଧାରରେ ଖେଳାଯାଇପାରେ। ଆଉ ଭାରତୀୟ ଦଳ ନିଜର ସମସ୍ତ ମ୍ୟାଚ୍ ୟୁଏରେ ଖେଳିପାରେ। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଗତ ବର୍ଷ ପାକିସ୍ତାନରେ ଏସିଆ କପ୍ 2023 ଖେଳାଯାଇଥିଲା, କିନ୍ତୁ ଭାରତ ପାକିସ୍ତାନ ଯିବାକୁ ଅରାଜି ହେବାରୁ ହାଇବ୍ରିଡ୍ ମଡେଲ ଆଧାରରେ ଏସିଆ କପ୍ ଖେଳାଯାଇଥିଲା। ଭାରତ ନିଜର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିଥିଲା। ଖବରଟି ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ ତେବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ ଏମ୍ କରିସାଠିବେ।